ଆମେ ଗଲା ବେଳକୁ ତ ସେ ଆସିକି କାଦର ପଡ଼ିଥିଲା ଯେ କୂଳ କାଦର, ଆଉ ତାକୁ ସେଇଠୁ ଆମେ କହିଲେ ସିନା ମରିଯାଇଛି, ଆଉ ତାକୁ ଦେଖିଲା ବେଳକୁ ସେ ଉଟା କାଦର ହେଇଛି, ତାକୁ ଉପରକୁ ଆଣିକି ଆଉ ସେଇଠୁ ଇଏ ଘିନିକି ପଳେଇ ଆସିଲେ ଏଠିକି। ଆଉ ଆସିଲା ପରେ ଆମେ ସେଇ ଜଙ୍ଗଲ ଇଏରେ ରହିଛୁ, ମ୍ୟାଡ଼ାମଙ୍କ ନମ୍ବର ଅଛି ଆମ ପାଖରେ, ଆଉ ସେଇଠୁ ଯାଇକି ଘର ପାଖରୁ ଫୋନ୍ କରି ଫୋନ୍ କଲା ପରେ ସେ ମାନେ ଘିନି ହେଲେଣି ଏଠି। ସେ କେଉଁଠୁ ଆସିଛି କୁମ୍ଭୀର, କେଉଁଠୁ କେଉଁଠୁ ଆସିଥାଇପାରେ କୁମ୍ଭୀର, ସିଏ କେଉଁଠୁ ଆସିଛି ଆମେ ତ ସଠିକ୍ ଜାଣିନେ। ଆମେ ଯେତେବେଳେ ଦେଖିଲେ ଅଦୁର ଜିନିଷ ଗୋଟେ ଆମେ ବି ଦେଖିନୁ ଏଠି କେବେଳେ। କ'ଣ ଏଇଟା, କେତେ ଫୁଟର ହବ କୁମ୍ଭୀରଟା? ହବ ଗୋଟେ 5 ଫୁଟ 5.5 ଫୁଟ ହବ। ଆଜି ଭୋରୁ ଆମକୁ ମାନେ ଏଇଠୁ ଆରୁଆବାଡ଼ ପଞ୍ଚାୟତରେ ଯେଉଁ ଆମର ରୂପଖଣ୍ଡ ବାରୁଣୀ ପଡ଼ା ନିକଟତ ମାନେ ସମୁଦ୍ର କୂଳରୁ ଆଉ 20 କିଲୋ ଆପ୍ରୋକ୍ସିମେଟ୍ ଓଜନରେ ଗୋଟେ କୁମ୍ଭୀର ମାନେ ଲୋକାଲ ଲୋକ ଆମକୁ ଉଦ୍ଧାର କରିକି ବନ ବିଭାଗକୁ ହସ୍ତାନ୍ତରିତ କରିଛନ୍ତି। ଆଉ ଆମେ ତାକୁ ମାନେ ବର୍ତ୍ତମାନ ଏଠି ରଖିଛୁ, ଆମର ଗାଡ଼ି ଆସିଲା ମାତ୍ରେ ଆମେ ତାକୁ ନେଇକି ବାଲେଶ୍ୱର ଯିବୁ। ଆମର ତା'ର ଆମକୁ ଏଠି ପହଞ୍ଚିବା ପୂର୍ବରୁ ଆମକୁ DFOଙ୍କ ଜଣା ହେଇଥିଲା, DFO ରେଞ୍ଜରକୁ ନିର୍ଦ୍ଦେଶ ଦେଲେ ବେଳେ ଆମେ ଆସିକି ଏଠି ଉପସ୍ଥିତ ହେଲୁ ଏବଂ ତାକୁ ସୁରକ୍ଷା ପାଇଁ ଆମେ ଏଠି ରଖିଛୁ। ତାପରେ ଆମକୁ ଗାଡ଼ି ଆସିଲେ ଆମେ ଆସୁଛୁ, ଆମର ଗାଡ଼ି ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିକି ତା'ର କେମିତି କ'ଣ ଅଛି ପୋଜିସନ୍ ଦେଖିସାରିଲା ପରେ ଆମେ ଭିତରକନିକା କି କେଉଁଠିକି ଯଦି ଆମ ଅଫିସର ନିର୍ଦ୍ଦେଶ ଦେବେ ଆମେ ସେଇଠି ନେଇକି ତାକୁ ଛାଡ଼ିବୁ। ଆଜ୍ଞା, କେଉଁ ଜାତୀୟ କୁମ୍ଭୀର ବୋଲି ଜଣାବ? ଏଇଟା ହେଉଛି ଆମର ଇଏ କୁମ୍ଭୀର, ଆଉ ଘଡ଼ିଆଳ ଜାତୀୟର କୁମ୍ଭୀର, ଆଉ ଘଡ଼ିଆଳ କୁମ୍ଭୀର। ଆଜ୍ଞା।